ଆକ୍ସିଡେଣ୍ଟ ହେଇକି ପଡ଼ିଯାଇଛି। ଏବେ ବି ଆମର 9ଟା ହେଇଗଲାଣି। ଏବେ ସବୁ ମେଡ଼ିକାଲରୁ ଆସିଲେ, କାହିଁକିନା ଆଜି ସକାଳୁ ଆମର ଏମିତି ଦୁର୍ଘଟଣା ହେଲା ଯେ ଶିବୁର, ମୁଁ ଭାବିନି କଟକ ଯିବ ବୋଧେ। ତଥା ସ୍କାନିଂ ହେଇନି ତା ମୁଣ୍ଡ ବାବା। ଏଇ ସାଇଡ଼ରେ ପଡ଼ିକି ତା ମୁଣ୍ଡ ବି ଫୁଲି ଯାଇଛି, ଏତେ ଫୁଲି ଯାଇଛି ମାନେ କହିବାକୁ ନାହିଁ। ଠିକ ସେ ବି କଥା କହିପାରିଲାନି। ଆସିଲା, ଆସିକି ବି ମୁଁ ନେଇକି ଯିବି, ତମେ ନେଇଯିବ। ହାତ ବି ଛିଡି ଯାଇଛି, ତାପରେ ଏଇ ସାଇଡରେ ମାଡ଼। ତାପରେ ମୁଁ ବି ସେଇ ଟାଇମରେ 12ଟା ବାଜିଲାଣି ନା, ସେ ଗୋଟେ ନେଇକି ବସିଥିଲା ମୋବାଇଲ ଚଲେଇ ଚଲେଇ, ସାଇକେଲ ଧଇଲା ପଳେଇଲା। ତା ମାମୁଁ ବି ନାହିଁ, ସାନ ବି ନାହିଁ। ମାମୁଁ ଆମ ଘରକୁ ଯାଇଛନ୍ତି। ତାପରେ ତା ବାପା ବି ଗାଡ଼ି ନେଇକି ଯାଇଛି, ମାଉସୀ ବି ଆସିନି। ଏବେ ଡକ୍ଟର ଦେଖେଇ ଖାଲି ମେଡ଼ିସିନ ନେଇକି ଆସିଛନ୍ତି, ଅଳ୍ପ କିଛି ମେଡ଼ିସିନ। ସ୍କାନିଂ କାଲି ତାର ମୁଣ୍ଡଟା ହବ। ଆଉ ଏମିତି ପଡ଼ିଗଲା ମାନେ କହିବାକୁ ନାହିଁ। କେବେ ବି ଏମିତି ହେଇଥିଲାନି। ଥରେ ହାତ ଛିଡ଼ି ଯାଇଥିଲା, ଆଜି ପର୍ଯ୍ୟନ୍ତ ବି ଚିହ୍ନ ଅଛି। କୋଉ ପଟେ ହାତ ବାବା? ଏଇ ଏବେ ବି ଚିହ୍ନ ଅଛି ହାତ। ପୁଣି ଆଜି ବି ଏମିତି ପଡ଼ିଲା, ଗୋଟେ ସାଇଡ୍ ମାଡ଼ ହେଇଗଲା। ମୁଁ ତାକୁ ଦେଖିବି ନା କ'ଣ କହିବି ମୁଁ ଭାବି ପାରିନି। ସେଥିପାଇଁ ବରଫ ମାରିକି ମାଉସୀ ନେଇକି ଯାଇଥିଲେ ଅଟୋ କରିକି। ମୁଁ ବି ଯାଇପାରିନି, ଘରେ କିଏ ନାହାନ୍ତି। ତା ବାବା 5ଟା ବେଳେ ଗଲେ, ଡକ୍ଟର 7ଟା ବେଳେ ଦେଖିଲେ, ଏବେ ଆସି ପହଞ୍ଚିଲେ। ମୁଁ ବି ଘରର ସବୁ ମାଉସୀ ସକାଳେ ତା ବାପା ନେଇ ଆସିଥିଲେ ମାଂସ, ମୁଁ ରୋଷେଇ ମୋର କରିବା କିଛି ହେଇନି। ହେଇନି, କିଛି ଜାଣିପାରୁନି ଏପର୍ଯ୍ୟନ୍ତ ବି। କ'ଣ କରିଲା, କେମିତି ପଡ଼ିଲା, କ'ଣ କଲା, କିଛି ଜାଣିପାରୁନି। ଆହୁରି ଆସି କହୁଛି ମୋର କିଛି ହେଇନି। ସେଠି ପିଲାମାନେ ବି ଧରିକି ନେଇକି ଆସିଲେ। ହଁ, ମାନେ ତାପରେ ମାନେ ଏମିତି ପଡ଼ିଛି ଯେ କିଛି ଜାଣିପାରିଲାନି। କହିଲେ ମୁଁ କ'ଣ କରୁଥିନି, କେମିତି ଗନି, କ'ଣ କନି। ମୁଁ କହିଲେ ମୁଁ ଯାଇ ମା, ମୁଁ ଏଠି ଶୋଇ ପଡ଼ିଥିନି, ମୋ ଆଖି ନାଗିଗଲା। ସାଇକେଲ ଚଲଉ ଚଲଉ ଏମିତି ଗୋଟେ ପିଲା ହେଲା ଆଜି। ମାନେ ଆମ ଘରେ ମାନେ ରୋଷେଇ ବାସ ବନ୍ଦ ହେଇଗଲା। ତାପରେ ମୁଁ ପଛର ଏଇ ମେଡ଼ିକାଲ ଗଲା ପରେ, ସାଲାଇନ୍ ନେଲା ପରେ, ତାପରେ ରୋଷେଇ କନି, କରିକି ମୁଁ ଭାତ ଖାଇଥିନି। ଏବେ ସମସ୍ତେ ଇଏ ଖାଇଲା, ମାଉସୀ ଖାଇ ତାଙ୍କ ଘରକୁ ଗଲେଣି। ମାମୁଁ ଥିନେ କିଛି ନାହିଁ। ଏତେ ମାନେ ମୁଁ କେବେ ମୋ ଜୀବନରେ ଏମିତି ହେଇଥିଲାନି। ଆଜି ଗୋଟେ ପିଲା ମାନେ ମୁଁ ଜାଣି ଶୁଣି ହଇରାଣ କରୁଛୁ ବାବା ତୁ। କେତେ ଜୋର ମୁଣ୍ଡରେ ଆଘାତ ହେଲା ଦେଖିଲୁ। ଆପଣମାନେ ଦେଖିଥାନ୍ତେ କେତେ ଜୋର ଫୁଲି ଯାଇଥିଲା ଏଇ ଜାଗାଟା। ଆଉ ସେଇ ଟାଇମ୍ରେ କ'ଣ କରିବୁ, ଟେନସନ୍ ତାକୁ ଦେଖିକି ଆଉ କିଛି ବି କରିପାରିନି। ଏବେ ବି ମେଡ଼ିକାଲରୁ ଫେରିଲା ସିଏ, ପୁଣି କାଲିକି ଯିବ। କାଲି ଗଲେ ମୁଣ୍ଡଟା ସ୍କାନିଂ କରିବାକୁ ପଡ଼ିବ। ନା, ନେଇକି ଯିବ। କାଲି ହବ ନା, କାଲି କରିବାକୁ ପଡ଼ିବ। ଆଜି ଖାଲି ମେଡ଼ିସିନ ନେଇକି ପଳେଇ ଆସିଛି। ପିଲାଟା ଯେତେବେଳେ ନେଇକି ଆସିଲା, କହିଲା ତମ ପିଲା ଏମିତି ମାଡ଼ ହେଇଛି, ସେଇଠି ସେନ୍ସ ନାହିଁ ତାର ପୁରା। ସେଠୁ ସେ ଯୋଉ ଲକ୍ଷଣ ମାନେ ଅଟୋ ନେଇକି ଯାଉଥିଲା, ତାକୁ ଉଠେଇଲା। ମୁଁ ଲୁଗା ଧୋଉଛି, ଭାତଟା ବସେଇଛି, ତାକୁ କହୁଛି ଡିଟେଲ ଗୋଟେ ନେଇକି ଆସିବା ପାଇଁ। ମୋବାଇଲ ଚାର୍ଜିଂ ଦେଇ ଦେଇ ପଳେଇଲା। ସାଙ୍ଗେ ସାଙ୍ଗେ ଏମିତି ମାଡ଼ ହେଲା, ସିଏ ଏଇ ଖଟରେ ପଡ଼ିଲା। ମାନେ କିଏ ମାରିଛି ତାକୁ, ସିଏ ଆଉ କିଛି ବି କହିପାରୁନି। ମାନେ କିଛି ବି ନାହିଁ, ମାନେ ସେନ୍ସ ନାହିଁ, କିଛି ନାହିଁ। ମୁଁ ଅତ ସାଉଁସି ସାଉଁସି ଦେନି ପାଣି ପକେଇଲେ ନେଇକି ସେଠି ପାଣି ଯେତେବେଳେ ମୁଣ୍ଡରେ ଢାଳିନି, ଏତେ ବଡ ଗେବୁ ହେଇଗଲା, ଏଇ ସାଇଡରେ ହେଇଯାଇଛି। ଏତେ ବଡ ଗେବୁ ହେଇଥିଲା, ମୁଁ ଅତ ସେ ତାପରେ ପାଣି ଯାଇକି ଢାଳିନି। ସେନ୍ସ ଆଇଲା। ତମେ ଶୋଇଛି, ମତେ ମା କାଇଁ ପାଣି ଢାଳୁଛି ମତେ? ହଁ ମା, ମୁଁ କୋଉଠି ଯାଇଥିଲି, ମୁଁ ପାଣି ପାଣି ଢାଳୁଛୁ ମତେ, ଗାଧେ ମତେ ଗାଧେଇ ଦେନି ପାଣି। ଶୋଇଛି ମତେ। ତାପରେ ସେ ପିଲାଟା ବରଫ ଆଣିଲା ଯାଇକି। ତାକୁ ଜାଣୁ ଟିକେ ବରଫ ନେଇକି ଆସିବୁ। ମୁଁ ଆଉ ଯାଇପାରିନି, ମୋ ହାତ ଗୋଟେ ଥରୁଛି ତାକୁ ଦେଖିକି। ଯାଇ ବରଫ ନେଇକି ମତେ ଆସିଲା। ପାଣି ପକେଇଲେ ସେନ୍ସ ଆଇଲା ମତେ। ମାନେ ତୋ ଗୋଟେ ପିଲା କାହିଁକି ଏମିତି ଭଲ ପିଲା ହେଇକି କାହିଁକି ଏମିତି ଖଣ୍ଡିଆ ଖାବରା ହଉଛି? ହମ୍ପସରୁ ଉଠୁ ମୁଁ। କଣ କି? ଏପର୍ଯ୍ୟନ୍ତ ଜାଣିବା ସାଇକେଲ କେମିତି ପଇଲା। ତା ମାମୁଁ ନାଇଁ, ମୁଁ କେତେ ହଇରାଣ ହଉଛି ମାନେ। ସବୁବେଳେ ଆସ୍ତେ ଚଲେଇବ। ଆସ୍ତେ ବି ଚଲଉନି ଏଣେ, ତା ବାପା ବି ନାହାନ୍ତି। ଚଲେଇଛି, ପେଟରେ ଲାଗିଯାଇଛି, କହିକି ଚଲେଇଛି। ଏଇଠି ଘରୁ ଭଲ ପିଲାଟା ବାହାରିକି ଗଲୁ। କଥା ଶୁଣୁନୁ କୋଉଥିପାଇଁ? ସେ ଆଉ ସାଇକେଲ ନେଇକି ଯିବା ଦରକାର? ମୋ ଗାଡି ଯିବୁ। ଏବେ ସାଇକେଲ ସ୍କୁଲ ଦରକାର ସାଇକେଲ ନେଇକି ଯିବା ଦରକାର ନାହିଁ। ତୁ ଆଜି ଘରେ ସ୍କୁଲ ଗଲୁନି, ଘରେ ରହିଲୁ, ଆଜି ଦେଖିଲୁ କେଡେ ବଡ ଦୁର୍ଘଟଣା ହେଲା ତୋ ସାଥିର। ତୋ ମୁଣ୍ଡ ହାତ ବି ମାରି ଦଉନି, କାହିଁକି ତାକୁ ରଖୁଛୁ? କେମିତି ସବୁ ଉଠି ତାକୁ ବିଦା କରି ନେଇକି ହାତ ବି ମାରିତେ ଦଉନି। ମାନେ ଏମିତି ଫୁଲିଥିଲା, ଦେଖି ପାରିଥାନ୍ତେ ମାନେ ସାଇକେଲ ନାଲ ଯଦି ହେଇଯାଇଛି। ସାଇକେଲ ଯଦି ଆଉ ପୁରା ଜଷ୍ଟ ନାଲ ହେଇ ଆଖି ଆସିଥିଲା। ନାଲି ହେଇଥିଲା। ଆଖି ଗୋଟେ ସାଇଡ ନାଲ ହେଇଗଲା। ମୁଁ ସେତେବେଳେ ତମକୁ ବ୍ଲଗ ଦେଖେଇଥାନ୍ତି, ତାକୁ ଦେଖେଇକି ତ ମୁଁ କିଛି କରିପାରିନି। ତାପରେ ଅଟୋ ତମେ ଫୋନ କଲ, ଲକ୍ଷଣ ଆସିଲା, ସେ ମାଉସୀ ଆସିଲା। ସେ ସାଙ୍ଗେ ସାଙ୍ଗେ ମାଉସୀ ଯାଇଥିଲା, ପଳେଇଗଲା ମାଉସୀ। ତାପରେ ମତେ ହାଲକା ହାଲକା ସେନ୍ସ ଅଛି ତାପରେ। ହାଲକା ହାଲକା ସେନ୍ସ ଅଛି, ମାନେ ଏପର୍ଯ୍ୟନ୍ତ ବି ଠିକ ସେ ବି ତ କଥା ବି କହିପାରୁନି। ଏପର୍ଯ୍ୟନ୍ତ କହିପାରୁନି ମୁଁ ସାଇକେଲ ନେଇଥିନି କି ମୁଁ କଣ କରୁଥିନି, ଏପର୍ଯ୍ୟନ୍ତ ନା ଠିକ ସେ ସାଇକେଲ ନେଇ କହିପାରୁନି। ଯାଉଥିଲି ଦେଖତେ କଣ ସେଠି ହଉଛି, ଗାଡି ପା ସେଟିଂ କରାହଉଛି ବୋଲି ସେଇଠି। ତାପରେ ମୁଁ ସେଠି କଣ ହେଲା, ସେଇଠୁ ଆପଣ ଅଙ୍କଲ ମାନେ ଶୁଣନ୍ତୁ, ଗୋଟେ ପିଲା ଅଙ୍କଲ ସେଠି ଆସିଥିଲେ, ଅଙ୍କଲ ମତେ ଦେଖି ପଡିଥିଲା, ତଥାପି ଅଳ୍ପ ତାପରେ ଅଳ୍ପ ସାଇକେଲ କହୁଛି। କୋଉ ଭଳିଆ ପଇଲା ମୁଁ ଜାଣିନି। କେମିତି ପଡିଲା ଜାଣିନି। ପଇଲା ମୁଁ ଜାଣିନି, ଦେଖ, ପଇଲା ପଇଲା ମୁଁ ଜାଣିନି। ତାପରେ ତାପରେ ଆଜି ଆମର ଏମିତି ପରିସ୍ଥିତି ହେଲା, ମାନେ ରୋଷେଇ ବି ତୁ ତ ପଡି କରିପାରିନି। ପଡି ଆମକୁ ସବୁ ହଇରାଣ କରୁଛୁ କାହିଁକି? ହଁ, ଆମକୁ ସବୁ କାହିଁକି ହଇରାଣ କରୁଛୁ? ପିଲା ଦି ଦି ଥର ହେଲାଣି, ଥରେ ନୁହେଁ। ଥରେ ହାତ ମାଡ ହେଇଗଲା। ତାର ମୁଁ ଆସିକି ଦୌଡ଼ିକି ଯା। ତମ ବାବା ବି ଆସିକି ସେପଟରୁ ବି ମା ପାଞ୍ଚ ଗୋଟେ ତାର କାନ୍ଦି କାନ୍ଦି ସାରି ଯାଇନି। ମୁଁ ଆଜି ଦିନ ମାନେ କାନ୍ଦିନି ତୋର, ମାନେ ଦେଖିନି, ମୁଁ ଜୀବନ କେବେ ଦେଖିଥିନି। ତ ମତେ ମୁଁ ଘରେ ଶୋଇଛି, ମତେ ଗାଧେଇ ଦଉଛନ୍ତି। ସିଏ ତାର କହୁଛି ପାଣି ଘରେ ଶୋଇ ପଡିଯାଇଛି, ମୁଁ ଘରେ ଶୋଇଛି। ନା, ତା ମୁଣ୍ଡରେ ପାଣି ଥାପଡା ମାଇନି, ଗାଧେଇ ଦେନି। କହିଲା, ତାପରେ ମୁଁ କିଛି ଜାଣିପାରୁନି, ମୁଁ କୋଉଠି ଯାଇଥିଲି କଣ କିଛି ବା ଜାଣିପାରିଲାନି ସେ, କିଛି ବି କଣ କହୁଛି ବି ଜାଣିପାରିଲାନି। କହିଲା ମୁଁ ବା ଘରେ ଥିନି, ମୁଁ ଶୋଇଥିନି, ମାନେ ଏମିତି କଣ କହିଲେ ମୁଁ ଭାବି ମା ମତେ କାଇଁ ପାଣି ମାରୁଛି, ଗୁଡ ଘଷୁଛି କାଇଁ କରୁଛି? ସେ ପିଲାଟା ପାଇଁ ନେଇକି ଆସିଲା, ବହୁତ ଦୁଃଖ ଲାଗିଲା ମୋ ପୁଅ, ଏତେ ମୁଁ ଦୁଃଖ ଟିକେ ଲାଗିଲା। କହିକି ଦୌଡ଼ିଛି, ମୁଁ କହିନି କଣ ପଡି ଏ ଦେଖୁନ କେତେ ବଡ ଅଛି ଦେଖ। ଆଉ କଣ ସେ କଣ ମେଳେଇଲାନି ନା? ଆଉ ତ ବହୁତ ଦିନ ଇଏ ହବ। ଆଜି ବି ଲେଟ୍ ହେଇଗଲା, ଡକ୍ଟର ଦେଖିଲେ ନା 7ଟା ବେଳେ, ସେଥିପାଇଁ କାଲି ତାକୁ ନେଇକି ଯିବାକୁ ପଡିବ ଡକ୍ଟର। ଝାପସା ଭଳିଆ ପଇଲା ଆଉ ମୁଁ ସେଇଠି ଆଜି ଏତେ ପଡିଗଲି। ବଡ, ମାନେ ମୋ ଜୀବନରେ କେବେ ବି ଭାବିଥିନି ଆମ ପିଲା ଏମିତି ହବ ବୋଲି। ତାପରେ କାଲି କାନିଂ କରିଦେଲେ ଜଣା ପଡିଯିବ ପ୍ରାୟ। ହଁ, ମତେ ମୁଁ ଠିକ ଠିକ ଯାଉଥିଲି ଆଗରେ, ଏତେ ରେଷ୍ଟ ଫେଷ୍ଟ ପାସ୍ ହେନି। ତାପରେ କଣ ହେଲା, ଝାପସା ମାଇଲା ଆଖି, ଏମିତି ସାଇକେଲ ବୁଲିଦେଲା। ତାପରେ ସାଇକେଲ ସିଧା ହେଲା ଫେଣି, ତାହେଲେ ମୁଁ ଆଉ ତାର ଶୋଇଛି ଫେଣି। ସେଇଠୁ ଆଉ ତାର ହୁସ୍ ନାହିଁ ଆଉ। ମାନେ ସେନ୍ସ ନାହିଁ ବା ସେ ସିଏ ଲକ୍ଷଣ କୋଉଠି ଆସି ସାଇକେଲ ମୋ ଆଗରେ ଝାପସା ଝାପସା ଭଳିଆ ଲାଗିଲା। ଝାପସା ଭଳିଆ ଲାଗିଲା, ସେ ଏମିତି ପଡିଛି, ମାନେ ଗୋଡଟା ଉପରେ। ମୁଁ ଜାଣି, ସେମାନେ ଆସି କହିଲେ ତମ ପିଲା ଏମିତି ପଡିଛି, ମାନେ ଅବସ୍ଥା ନାହିଁ। ତାର ମୁଣ୍ଡରେ କିଛି ଦୋଷ ଅଛି କଣ ଜଣା ପଡିବ। କାଲି କରିଦେବ ନେଇକି ଆଉ।